ମାନେ ଆସାମୀ 302 13 ନମ୍ବର କୁଳମଣି ବରାଳ କେସ୍ ହେଲେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ। ତା ମନ୍ତ୍ରୀ ରଖିକି ତାକୁ ମାନେ ନବୀନ ବାବୁ ନିଜେ ପ୍ରତାପଜେନାକୁ ମୁଖ୍ୟମନ୍ତ୍ରୀ କରିଦେଲେ ବି ମାହାଙ୍ଗା ଲୋକ ଖୁସି, କିନ୍ତୁ ସେ 302 ଆସାମୀ ହିସାବରେ ଦଣ୍ଡ ପାଇବା ଦରକାର। ଏ ଯେଉଁ ଅରାଜକତା ଏକ ଶାନ୍ତିପ୍ରିୟ ମାଟି, ବୁଦ୍ଧ ମାଟି, ସାହିତ୍ୟ ସଂସ୍କୃତି ମାଟି, ବୈଷ୍ଣବ ପାଣି ମାଟିରେ ଅରାଜ କରୁଥିବା ନେତାର ବିରୁଦ୍ଧରେ ଯେପର୍ଯ୍ୟନ୍ତ ନବୀନ ବାବୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେବେ ସେ ପର୍ଯ୍ୟନ୍ତ ମାହାଙ୍ଗାବାସୀ ତାଙ୍କର ଆନ୍ଦୋଳନ ଜାରି ରଖିବେ।